ସମ୍ବଲପୁର ଜିଲ୍ଲା ଧନକୁଡ଼ା ପଞ୍ଚାୟତ ସମିତିର ପୂର୍ବତନ ବ୍ଲକ ଅଧ୍ୟକ୍ଷା କାନ୍ତି କୁମ୍ଭାର ଦିନ ଥିଲା ସେ ନିର୍ବାଚିତ ଜନପ୍ରତିନିଧି ହିସାବେ ଲୋକଙ୍କର ସେବା କରୁଥିଲେ। ସରକାରଙ୍କର ଯୋଜନା ମାଧ୍ୟମରେ ଲୋକଙ୍କର ଦୁଃଖ ଶୁଣୁଥିଲେ ଆର୍ ଇହାଦେ ଗାଁ ମାଇଟ୍ ଘର ଦୁଆର ଛାଡ଼ି କରି ବାହାରେ ଯାଇକି ନିଜେ ଦାଦନ ଖଟି ଯାଉଛନ୍। ଦେଖୁନି ରିପୋର୍ଟ। ଦିନେ ଥିଲେ ବ୍ଲକ ଅଧ୍ୟକ୍ଷା ଆଏଚ ଦାଦନ ଶ୍ରମିକ ଘର ଦୁଆର ଛାଡ଼ି କରି ବାହାରେ ଯେ ଦାଦନ ଖଟୁଛନ୍। କାନ୍ତି ସମିଆ ବଦଲିବାର ସଙ୍ଗେ ବଦଲିଗଲା ପରିସ୍ଥିତି। ଅସହାୟଙ୍କର ସୁବିଧା ଅସୁବିଧା ବୁଝୁଥିଲେ ଆଏଚ ନିଜେ ଅସହାୟ। କୋଟି କୋଟି ଟଙ୍କାର ୱାର୍କ ଅର୍ଡର ବାଣ୍ଟୁଥିଲେ ଆଏଚ କାମଟେ ପାଇବା ଲାଗି ଲୋକଙ୍କର ଗୋଡ଼ ଧରୁଛନ୍। ଟିଭି ସ୍କ୍ରିନ୍ରେ ଦେଖୁଥିବାରି ମହିଳା ଜଣକ ହେଉଛନ୍ ସମ୍ବଲପୁର ଜିଲ୍ଲା ଧନକୁଡ଼ା ପଞ୍ଚାୟତ ସମିତିର ପୂର୍ବତନ ବ୍ଲକ ଅଧ୍ୟକ୍ଷା କାନ୍ତି କୁମ୍ଭାର। ଦିନ ଥିଲା ସେ ନିର୍ବାଚିତ ଜନପ୍ରତିନିଧି ହିସାବେ ଲୋକଙ୍କର ସେବା କରୁଥିଲେ। ସରକାରଙ୍କର ଯୋଜନା ମାଧ୍ୟମରେ ଲୋକଙ୍କର ଦୁଃଖ ବୁଝୁଥିଲେ। ହେଲେ ଇହାଦେ ଗାଁ ମାଇଟ ଘର ଦୁଆର ଛାଡ଼ି କରି ବାହାର ରାଇଜେ ଦାଦନ ଖଟୁଛନ୍। କାନ୍ତି 1997 ମସିହାରେ ସମିତି ସଭ୍ୟା ନିର୍ବାଚନରେ କଂଗ୍ରେସ ଆଡୁ କଲାମାଟି ପଞ୍ଚାୟତ ନୁ ଲଢିକି ଜିତିଥିଲେ। ତାପରେ ଧନକୁଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୋଇଥିଲେ। 2001 ମସିହା ତକ ସେ ଅଧ୍ୟକ୍ଷ ପଦରେ ଥିଲେ। ପରେ ପାରିବାରିକ ସମସ୍ୟା ଲାଗି ନିଜର ମା ବାପା ପାଖେ ପଳେଇ ଆଇଥିଲେ କାନ୍ତି। କମ୍ ରୋଜଗାରରେ ପରିବାର ଚଲାବାରଟା ମୁସ୍କିଲ ହେବାନୁ ଇହାଦେ ବାହାର ରାଇଜକେ ଦାଦନ ଖଟି ଯାଇଛନ୍। ଯେତେବେଳେ ଚେୟାରମ୍ୟାନ ଥିଲେ ସେତେବେଳେ ଭଲ ଥିଲା, ଯେତେବେଳେ ଚେୟାରମ୍ୟାନ ପରେ ମୁଇଁ ଯେତେବେଳେ ଅସୁବିଧା ହେଲା ଶାସ ଘରନୁ ବୋଲେ ମାଆ ଘରକେ ପଳେଇ ଆସିଲି ହେଲେ ସେତେବେଳେ କିଏ ନାଇଁ ପଚାରିଲେ ମୋତେ, ରାଜନୀତିରୁ ବି କିଏ କିଛି କହିଲେ ନାହିଁ କି ପାର୍ଟି ବାଲେ ବି କିଛି ନାହିଁ କହିଲେ, ମୋତେ ବାଧ୍ୟ ହେଇକି ଲେବର କାମ କରିଯିବାକେ ପଡ଼ିଲା। ଲେବର କାମ କରିକି ମୁଇଁ 2ଟା ଛୁଆକେ ପୁଷିଲି, 2 ଜଣ ଛୁଆକେ ଯେନ୍ତା ହେଲେ ଅସୁବିଧା ତ ହେଉଛେ ନା ଆଜିର ପରିସ୍ଥିତିରେ ଯେନ୍ତା ହେଲେ, ଆଉ ଏବେ ତ ଚଲବାର ମୁସ୍କିଲ ହେ ସେତେବେଳେ ମୁଇଁ 50 ଟଙ୍କାରେ କାମ କରିକି ପୁଷିଛେଁ 2ଟା ଛୁଆକେ। କିଛି ବର୍ଷ କଲା ପରେ ମୁଇଁ ଏବେ ସ୍କୁଲ ମାନକେ କଲି, ସ୍କୁଲରୁ ତାପରେ ତାମିଲନାଡ଼ୁ ମୁଇଁ ପଳେଇଛେ। ଦିନେ ବ୍ଲକ ଚେୟାରମ୍ୟାନ ଥିଲେ ବୋଲେ ଖୁସି ଲାଗୁଥିଲା, ଝିଅ ବଡ଼ କାମଟେ କରୁଛେ ଆର୍ ସୁକିରେ ରହିମୁ ବୋଲିକରି ଖୁସି ଲାଗୁଥିଲା। ଏଛେନ୍ ଦୁଃଖୀ ଲାଗୁଛି, ଝିଅ ଏଛେନ୍ ମଜୁରୀ ହାଜିରୀ କରି ଯାଉଛେ, ତାମିଲନାଡ଼ୁ ଯାଉଛେ, ଖଟି ଯାଉଛେ, ତାର ଝିଅକେ ଆମ ଠାନେ ଛାଡ଼ି ଦେଇକରି, ଝିଅ ଗୋଟେ ଅଛି ନା, ତାର ଝିଅ ଗୋଟେ ପୁଅ ଗୋଟେ। କାନ୍ତି ତାମିଲନାଡ଼ୁର ଗୋଟେ ସୂତା କଲେ ନିଜର ପୁଅ ସଙ୍ଗେ ଦାଦନ ଖଟୁଛନ୍। ସେନୁ ପଇସା ପଠାଲେ ଇନ ତାଙ୍କର ବୁଢ଼ା ମା ବାପା ଆଉ ତାଙ୍କର ଝିଅର ପେଟ ଭର୍ସି। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିବାର ବେଳେ ଲୋକଙ୍କ ଲାଗି କେତେ କାମ କରିଛେ ନିଜର କଥା ପୁରା ପାସରି ଦେଇଥିଲି। ହେଲେ ଇହାଦେ ପେଟ ପୁଷ୍ବା ଲାଗି ଦାଦନ ଖଟି ଯାଉଛେ ବୋଲି କହିଛନ୍ କାନ୍ତି। ଯେନ୍ 5 ବରଷ ଭିତରେ ଯେନ୍ ସମୟରେ ସେମାନେ ବ୍ଲକ ଚେୟାରମ୍ୟାନ ଥିଲେ ବହୁତ ଉନ୍ନତମୂଳକ କାର୍ଯ୍ୟମାନେ କରି ଆସିଛନ୍, ଯେନ୍ଟାକି ରୋଡ଼ ରାସ୍ତା ଗରିବ ଲୋକର ହେଲ୍ପ ବିଲ୍ ବହୁତ କରିଛନ୍। 5 ବରଷ ଯେତେବେଳେ ପୁରିଗଲା ସେତେବେଳେ ନା ଯେନ୍ ଦଳୀୟରେ ସେମାନେ ନିର୍ବାଚିତ ହୋଇଥିଲେ ସେ ଦଳୀୟ ଲୋକ ନା ପଚାରିଲେ ନା ପ୍ରଶାସନ ପଚାରିଲା। ଯେତେବେଳେ ତାଙ୍କର ପୁଅଟେ ଝିଅଟେ ସେ ନିଜ ଚଲବାର୍କେ ବହୁତ ଅସୁବିଧା ହେଲା, ବାଧ୍ୟ ହୋଇ ସେ ଧାନ ଖଟିବାକୁ ରାଜ୍ୟ ବାହାରକେ ତାମିଲନାଡ଼ୁକେ ଗଲି। ଓଡ଼ିଶା ସରକାର ତ କହୁଛନ୍ ସେ ମା ପେଟରୁ ମଲା ପର୍ଯ୍ୟନ୍ତ ଯୋଜନା କରିଛୁ, କିନ୍ତୁ କାହାର ଲାଗି ସେ ଯୋଜନା? ଯଦି ପୂର୍ବତନ ଚେୟାରମ୍ୟାନ ବୋଲିକିରି ଏବେ ଲୋକଲୋଚନକୁ ଆସିଲା, ଏବେ ନହେଲେ ଦେଖିବେ ବେଲେ ଅନେକ ଲକ୍ଷ ଲକ୍ଷ ଯୁବକ ଯୁବତୀ ଓଡ଼ିଶା ଛାଡ଼ି ତାମିଲନାଡ଼ୁ ସୁରଟ ଯାଇକିରି ଦାଦନ ଖଟୁଛନ୍। ଦିନ ଥିଲା ଲୋକଙ୍କର ସମସ୍ୟା ବୁଝୁଥିଲେ, ଇହାଦେ ତାଙ୍କର ସମସ୍ୟା ଶୁଣବାକେ କିଏ ନାହିଁ ନ। ଆର୍ ଇଟା ଶୁଣବା ପରେ ସବୁଆଡ଼େ ଚର୍ଚ୍ଚା ଜୋରସୋରନେ ଚାଲିଛି। ସରକାରୀ ଦଳର ନେତା କହୁଛନ୍ ବାହାର ରାଇଜକେ ଲୋକେ ଦାଦନ ଖଟି ନାଇଯିବାର, ହେଲେ ଇନ ଜନପ୍ରତିନିଧି ବାହାର ରାଇଜକେ ଦାଦନ ଯିବାର ଘଟଣା ସାମ୍ନାକେ ଆଇଛି। ସମ୍ବଲପୁର ପୁର୍ଲାନୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।